ଆଚ୍ଛା, କ'ଣ ଲାଗୁଛି ଆପଣମାନଙ୍କୁ? ଓଡ଼ିଆ ରାନ୍ଧଣାରେ କଖାରୁକୁ କେବଳ ଡାଲମା, ଘାଣ୍ଟ ଏଇ ସବୁଥିରେ ପକେଇ ପାରିବା? କି କଥା ଏଗୁଡ଼ାକ କହିଲେ! କଖାରୁରେ ମଧ୍ୟ ସ୍ୱାଦିଷ୍ଟ ଆଇଟମ୍ ବନେଇ ପାରିବା, ଖାଲି ଯାହା ରାନ୍ଧି ଜାଣିଲେ ହେଲା। ଆଜି ମୁଁ ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୁଁ ଆଶା କରୁଛି। ଏକ ପରିବା କଖାରୁ, ଅନେକ ଜାଗାରେ ୟାକୁ କହନ୍ତି ବୋଇତାଳୁ, ଭିଟାମିନ୍ରେ ଭରପୁର ଏକ ସବୁଜ ପନିପରିବା, ଓଡ଼ିଶାର ପ୍ରତିଟି ହାଣ୍ଡିଶାଳରେ ସମସ୍ତଙ୍କର ଭାରି ପ୍ରିୟ। ଏଥିରେ ଆଜି ପ୍ରସ୍ତୁତ କରିବା ଭର୍ତ୍ତା। କଢ଼େଇ ତତେଇ ତେଲ ଗରମ କରି ଜିରା ଭୃସଙ୍ଗ ପତ୍ର ଫୁଟେଇ କଖାରୁ ଭାଜିବା ଖାଲି। ଉପରେ ପଡ଼ି କଖାରୁ ଗଡ଼ି ଭାଜି ହେଲା ପରେ ଥାଳିଆକୁ ଦବା କାଢ଼ି ସେଥିରେ ଟିକେ ଅଦା ରସୁଣ ଲଙ୍କାର ଛେଚା ପକେଇବା। ଚୁନ ଚୁନ କରି କାଟିଥିବା ପିଆଜ ସହିତ ସ୍ୱାଦ ଅନୁସାରେ ଲୁଣ ବି ଦେବା। ଏବେ ଆଗ ପଛ କିଛି ନ ଭାବି ଦବା ଚକଟି। ପ୍ରସ୍ତୁତ ହେଇଗଲା ସୁଆଦିଆ ଚଟଣି। କଖାରୁକୁ ଥରେ ଏମିତି ବନାନ୍ତୁ, ଥରେ ଖାଇଲେ ସ୍ୱାଦ ଜମା ଭୁଲିବେନି ଜାଣିଥାନ୍ତୁ। ଘରେ ଯଦି କେବେ ବଳି ପଡ଼ିଥାଏ କଖାରୁ, ତାହେଲେ ଏଇ ପ୍ରୋସେସରେ ବନେଇକି ଥରେ ଖାଆନ୍ତୁ,